ଖାଇଲେ ଲାଗିବ ଉପରୁ ଏକଦମ କ୍ରଞ୍ଚି ଆଉ ଭିତରୁ ଏକଦମ ଜୁସି। ଆଜି ବନାଇବା ପତ୍ତାକୋବି ବା ବନ୍ଧାକୋବିର ମଞ୍ଚୁରିଆନ୍। ଛୋଟ ଛୁଆଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି ଫାଷ୍ଟଫୁଡ୍ ଦୋକାନରେ ବା ହୋଟେଲ ରେଷ୍ଟୁରାଣ୍ଟର ମଞ୍ଚୁରିଆନ୍କୁ। ହେଲେ ସେହି ସେମ୍ ଟେଷ୍ଟର ମଞ୍ଚୁରିଆନ୍ ଯଦି ଆମେ ଘରେ ପାଇପାରିବା ତେବେ ସମସ୍ତେ ଖାଇବେ ତ ଖାଇବେ, ଘର ଲୋକ ପ୍ରଶଂସା କରି ରହିପାରିବେନି। ପରଫେକ୍ଟ ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା ପାଇଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ନମସ୍କାର, ଦିଶା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି ଫାଳେ ବା 600 ଗ୍ରାମର ବନ୍ଧାକୋବି ନେଇଛି। ଆପଣ ଏଠି ବନ୍ଧାକୋବିର କ୍ୱାଣ୍ଟିଟି କମ୍ ଅଧିକା କରି ନେଇପାରିବେ। ବନ୍ଧାକୋବି କାଟିବା ପୂର୍ବରୁ ପ୍ରଥମେ ଏହାକୁ ଗୋଟା ଧୋଇ ନେବେ, ତାପରେ କାଟିବେ। ମୁଁ ଏଠି 600 ଗ୍ରାମର ବନ୍ଧାକୋବିକୁ ଏହିଭଳି ଛୋଟ ଛୋଟ କରି କାଟି ନେଇଛି। ମନେ ରଖିବେ, ୟାଠୁ ବଡ଼ କାଟିବେନି, ନହେଲେ ମଞ୍ଚୁରିଆନ୍ ଭିତରୁ କଞ୍ଚା ରହିଯିବ। ଆପଣ ଚାହିଁଲେ ପନିକି ବା ଛୁରୀରେ କାଟିପାରିବେ, ନହେଲେ ଏହିଭଳି ଚପର ଯଦି ଆପଣଙ୍କ ପାଖରେ ଥିବ ସେଇଥିରେ ମଧ୍ୟ ଆପଣ ରଫଲି ବନ୍ଧାକୋବିକୁ କାଟିପାରିବେ। ଏବେ ଆମେ କାଟିଥିବା ବନ୍ଧାକୋବିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ହାତରେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ନେଲା ପରେ ୟାକୁ ଆମେ 10 ମିନିଟ୍ ରେଷ୍ଟ ଦେବା। ଏମିତି କରିବା ଦ୍ୱାରା ବନ୍ଧାକୋବିରୁ ପାଣି ଅଂଶ ବାହାରିଯିବ, ଯେଉଁଥିପାଇଁ ମଞ୍ଚୁରିଆନ୍ ବନେଇଲା ବେଳେ ଆମକୁ ପଛରେ ଆଉ ପାଣି ଦେବାକୁ ପଡ଼ିବ ନାହିଁ। 10 ମିନିଟ୍ ପରେ ବନ୍ଧାକୋବିର ଯାହା ବି ପାଣି ଅଂଶ ଅଛି ସବୁ ବାହାରି ଯାଇଛି। ଏବେ ଆମେ ବାକି ସବୁ ଜିନିଷ ଆଡ୍ କରି ନେବା। ଏଠି ଆମେ 1 ଚାମଚ ଗୋଲମରିଚ ଗୁଣ୍ଡ, ଭଲ କଲର୍ ପାଇଁ 1/2 ଚାମଚ ଲଙ୍କା ଗୁଣ୍ଡ ଓ 1/2 ଚାମଚ ଗରମ ମସଲା ଦେଇଛେ। ବ୍ୟାଟରକୁ ଭଲ ଭାବରେ ବାଇଣ୍ଡିଂ ଦେବା ପାଇଁ ଆମେ ଏଠି ଦେବା ମଇଦା, ଯାହାକି 6ଟି ବଡ଼ ଚାମଚ ହେବ, ପ୍ରାୟ 100 ଗ୍ରାମ ପାଖାପାଖି। ମଞ୍ଚୁରିଆନ୍କୁ କ୍ରିସ୍ପି ଏବଂ କୁରକୁରା ବନେଇବାକୁ ହେଲେ ଯେତିକି ମଇଦା ନେଇଥିଲେ ସେତିକି କର୍ଣ୍ଣଫ୍ଲୋର ନେବା। ଏବେ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ଗୋଳାଇ ନେବା। ଏଠି ଆମକୁ ପାଣିର ଆଦୌ ଦରକାର ପଡ଼ିବନି, ଯେହେତୁ ବନ୍ଧାକୋବିରୁ ପାଣି ବାହାରିଛି। ଏବେ 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବେ। ଯଦି ଗୋଳାଇଲା ବେଳେ ମିକ୍ସଚର ପାଣିଆ ଲାଗୁଛି ତାହେଲେ ଆପଣ ମଇଦା ଓ କର୍ଣ୍ଣଫ୍ଲୋରକୁ ମିକ୍ସ କରିକି ଆଡ୍ କରିନେବେ। ଏବେ ସବୁକିଛିକୁ ଭଲ ଭାବରେ ଗୋଳାଇ ନେବେ। ଏବେ ଆପଣ ମିକ୍ସଚରକୁ ହାତରେ ଏହିପରି ସେପ୍ ଦେଇ ଦେଖିବେ। ଯଦି ଏହିପରି ଭଲ ଭାବରେ ସେପ୍ ନେଇଯାଉଥିବ ତେବେ ଆପଣଙ୍କର ମିକ୍ସଚର ଭଲ ଭାବରେ ବାଇଣ୍ଡିଂ ହୋଇଛି। ଏବେ ଆମେ ଏହିଭଳି ଛୋଟ ଛୋଟ ଗୋଲ କରି ଛାଣି ନେବା। ଚାଲନ୍ତୁ, ତେଲକୁ ଭଲ ଭାବରେ ପ୍ରଥମେ ଗରମ କରି ନେବା। ତାପରେ ମିଡିୟମ ଫ୍ଲେମ୍ରେ ଆମେ ଏହି ବନ୍ଧାକୋବି ବଲ୍ସକୁ ଗୋଟେ ପରେ ଗୋଟେ ପକାଇବା। ଗ୍ୟାସର ଫ୍ଲେମ୍କୁ ମିଡିୟମ ହାଇ ରଖି ଆମେ ଏହି ମଞ୍ଚୁରିଆନ୍ ବଲ୍ସକୁ କ୍ରିସ୍ପି କରି ଛାଣି ନେବା। ମଞ୍ଚୁରିଆନ୍ ଗୁଡ଼ିକୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଏବେ ରେଡି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଆପଣ ଦେଖିପାରୁଥିବେ ମଞ୍ଚୁରିଆନ୍ କେତେ କ୍ରିସ୍ପି ହୋଇଛି ଓ ଭିତରୁ କେତେ ସଫ୍ଟ ବନିଛି। ଏହିଭଳି ଟେକ୍ସଚର ରହିବା ଦରକାର। ଏବେ ଆମେ ମଞ୍ଚୁରିଆନ୍ର ଗ୍ରେଭି ବନାଇ ନେବା। ତା ପାଇଁ କଢ଼େଇରେ 3 ଚାମଚ ତେଲ ନେଇ ନେବେ। ଯୋଉ ତେଲରେ ମଞ୍ଚୁରିଆନ୍କୁ ଛାଣିଥିଲେ ସେଇ ତେଲ ନେବେ, ଫ୍ଲେଭର ଭଲ ଆସିବ। ତେଲ ଗରମ ହୋଇଗଲେ 2 ମିଡିୟମ ସାଇଜର କଟା ପିଆଜ, 1 ବଡ଼ ଚାମଚ କଟା ରସୁଣ, 1 ବଡ଼ ଚାମଚ ଛୋଟ ଛୋଟ କଟା ହୋଇଥିବା ଅଦା ଆଉ ଗ୍ୟାସର ଫ୍ଲେମ୍ ହାଇ ରଖିବେ। ଯେହେତୁ ଚାଇନିଜ ରେସିପି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ କରିବେ, ଯୋଉଥିପାଇଁ ମଞ୍ଚୁରିଆନ୍ର ଗ୍ରେଭି ବା ସସ୍ ବନାଇଲେ ସେଥିରେ ଗୋଟେ ସ୍ମୋକି ଫ୍ଲେଭର ଆସିବ, ଯୋଉଟା ଖାଇବାକୁ ବହୁତ ଭଲ ଲାଗିବ। ଏବେ ହାଇ ଫ୍ଲେମ୍ରେ ଏହି ସବୁକୁ ଫ୍ରାଏ କରି ନେବା। ଏହାକୁ ଆପଣ ପୋଡ଼ିବେନି କି ବେଶୀ ସିଝାଇବେନି, ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ଏବେ ଏଥିରେ 2 ଚାମଚ କଟା ବନ୍ଧାକୋବି ଦେଇଦେବା। ଆଉ ଗୋଟେ ଛୋଟ କ୍ୟାପ୍ସିକମକୁ ବି ଛୋଟ ଛୋଟ କରି କାଟି ନେଇଛି। ତା ଛଡ଼ା 2ରୁ 3 ବଡ଼ ଚାମଚ ପିଆଜ ଷଣ୍ଢକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ୟାକୁ କିଛି ସମୟ ପାଇଁ ଭାଜି ନେବା। ସେଇ ଭିତରେ ଏପଟେ ଗୋଟେ ବାଉଲରେ ନେବା 2 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, 2 ବଡ଼ ଚାମଚ ଟମାଟୋ ସସ୍ ଆଉ 1 ବଡ଼ ଚାମଚ ଚିଲି ସସ୍। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା। ଏବେ ସବୁ ପରିବା ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ ହୋଇଯାଇଛି। ପରିବାର କଞ୍ଚା ସ୍ମେଲ୍ ମଧ୍ୟ ପଳାଇଛି। ଏବେ ଆମେ ଏଥିରେ 1/2 ଚାମଚ ଲୁଣ ଦେବା। ଲୁଣର ପରିମାଣ ଭାଗ ମାପ କରିକି ଦେବେ, କାରଣ ସସ୍ରେ ଲୁଣ ଅଂଶ ରହିଛି। ଏବେ ଯେଉଁ ସସ୍ ଆମେ ରେଡ଼ି କରିଥିଲେ ତାକୁ ଆଡ୍ କରିଦେବା। ଫ୍ଲେମ୍କୁ ହାଇରେ ରଖି ସସ୍କୁ ପରିବା ସହ ଭଲ ଭାବରେ ଗୋଳାଇ ନେବା। ସସ୍କୁ ବେଶୀ ସମୟ ଫୁଟେଇବେନି। ଗୋଳାଇ ଦେଲା ପରେ ଆମେ ଆଡ୍ କରିବା ପାଣି। ମଞ୍ଚୁରିଆନ୍କୁ ଡ୍ରାଏ କରିବାକୁ ଚାହୁଁଥିଲେ 1 କପ୍ ପାଣି ଦେବେ। ଯଦି ଆପଣ ଗ୍ରେଭି ବାଲା ବନେଇବାକୁ ଚାହୁଁଛନ୍ତି ତେବେ 2 କପ୍ ପାଣି ଦେବେ। ଆଜି ମୁଁ ମଞ୍ଚୁରିଆନ୍କୁ ଗ୍ରେଭି ବାଲା ରଖିବି, ସେଥିପାଇଁ ମୁଁ 2 କପ୍ ପାଣି ଦେଇଛି। ଏପଟେ 1 କପ୍ରେ 1 ଚାମଚ କର୍ଣ୍ଣଫ୍ଲୋର ନେଇ ଅଧା କପ୍ ପାଣିରେ ମୁଁ ଗୋଳେଇ ଦେଇଛି।
ଏହି ସ୍ଲରିକୁ ମଞ୍ଚୁରିଆନ୍ ଗ୍ରେଭିରେ ଦେବା ଦ୍ୱାରା ମଞ୍ଚୁରିଆନ୍ ଗ୍ରେଭିରେ ଟିକେ ଥିକନେସ୍ ଆସିଯିବ ଆଉ ଗ୍ରେଭି ଟିକେ ଗାଢ଼ ବନିବ। ଏପଟେ ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ବନାଇଥିବା କର୍ଣ୍ଣଫ୍ଲୋର୍ ସ୍ଲରିକୁ ଅଳ୍ପ ଅଳ୍ପ ଦେଇ ଗୋଳାଇବା। ଦେଖିବେ ସ୍ଲରି ଦେବା ମାତ୍ରେ ଗ୍ରେଭି ଧୀରେ ଧୀରେ ବହଳିଆ ହୋଇଯିବ। ଗ୍ରେଭି ଫୁଟି ଆସିଲେ ବନାଇଥିବା ମଞ୍ଚୁରିଆନ୍ ବଲ୍ସକୁ ଦେଇଦେବା। ତାପରେ ଛୋଟ ଛୋଟ କାଟି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍କୁ ଦେଇଦେବା ଆଉ ଗୋଳାଇ ନେବା। ଗ୍ରେଭିରେ ମଞ୍ଚୁରିଆନ୍ ବଲ୍ସକୁ ବେଶୀ ସମୟ ଫୁଟାଇବାନି, ଜଷ୍ଟ ପକାଇବା, ଫୁଟାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ରେଡ଼ି ହୋଇଯାଇଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନ୍ଧାକୋବି ମଞ୍ଚୁରିଆନ୍। ଏବେ ଆପଣ ଦେଖନ୍ତୁ ବନ୍ଧାକୋବି ମଞ୍ଚୁରିଆନ୍ର କନସିଷ୍ଟେନ୍ସି କେମିତି ଅଛି। ସେମି ଥିକ୍ ଗ୍ରେଭି ଅଛି ଯାହାକୁ ଆପଣ ରାଇସ୍ ସହିତ ବା ରୁଟି, ପୁରୀ, ପରଠା ସହିତ ଖାଇପାରିବେ। ନିଶ୍ଚୟ ଏହି ଉପାୟରେ ରେସିପିଟିକୁ ବନାନ୍ତୁ। ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେହି ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।